ଏ ସମ୍ପର୍କ ତ ଟୁଙ୍ଗୁରୁ ବଳରେ କହିବାକୁ ଗଲେ ସେ ଗୋଟେ କ'ଣ ଅଟୋ ଡ୍ରାଇଭର ଜଣକ, ସେ ଆଜି ଗୋଟେ ପରିବାରକୁ ନଷ୍ଟ କରିଦେଇଛି। କେଉଁ ବଳ ସାହସରେ ଆଜି ସେନ୍ସର ବୋର୍ଡ଼ ତାକୁ ହାଇଲାଇଟ୍ କରୁଛି ବା ଆମର ମିଡ଼ିଆ ବନ୍ଧୁ ମଧ୍ୟ ତାଙ୍କୁ ହାଇଲାଇଟ୍ କରୁଛି, ଲଜ୍ଜାଜନକ କଥା। ସେ ଟୁଙ୍ଗୁରୁ ବଳ ଜଣେ ରିକ୍ସା ଚାଳକ କହିଲେ ମଧ୍ୟ ତା'ର କିଛି ଅସୁବିଧା ନାହିଁ, ସେ ଗୋଟେ ଅଟୋ ଡ୍ରାଇଭର ଆଜି ଗୋଟେ ଏଡ଼େ ବଡ଼ ପରିବାରକୁ ନଷ୍ଟ କରିଦେଇଛି। ସେଭଳିଆ ଲୋକକୁ ହାଇଲାଇଟ୍ କରିବା ଏଇଟା ଜମା ଉଚିତ ନୁହେଁ, ଏହାକୁ ଆମେ ଖୁଦ୍ ବିରୋଧ କରୁଛୁ। ଆମେ କନ୍ଧମାଳରୁ ବିରୋଧ କରୁଛୁ ତଥା ସେନ୍ସର ବୋର୍ଡ଼କୁ ବିରୋଧ କରୁଛୁ। ସେ କାହିଁକି ଏତେ ଗୀତ ଅସାଧୁ ଲୋକକୁ ଏତେ ହାଇଲାଇଟ୍ କରି ଗୀତ ଗାଇବାଟା ଏଇଟା କ'ଣ ଠିକ୍ କି? ସେଗୁଡ଼େ ପରପରିବାର ନଷ୍ଟ କରିଦେଇଛି, ତେଣୁ ଆମେ ତାକୁ ବିରୋଧ କରୁଛୁ।